Hi everyone, welcome to my YouTube channel. ଆଜି ଆମେ ଡିସ୍କସ୍ କରିବା ଓଡ଼ିଆ ବ୍ୟାକରଣର ବିଶେଷ୍ୟ ସମ୍ପୂର୍ଣ୍ଣ ବ୍ୟାଖ୍ୟା ଏବଂ ଧାରଣା ସହିତ ଆଜି ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ଦେଖିବା ବିଶେଷ୍ୟ କାହାକୁ କୁହାଯାଏ। ନା, ଯେଉଁ ପଦ ଦ୍ୱାରା ମଣିଷ, ପଶୁ, ପକ୍ଷୀ, ବସ୍ତୁ, ସ୍ଥାନ, ଗୁଣ, ଭାବ ଇତ୍ୟାଦିଙ୍କର ନାମ ବୁଝାଯାଏ, ସେହି ପଦକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ତାହେଲେ ଆମେ କ'ଣ ବୁଝିଲେ? ନା, ଯେଉଁ ପଦ ଦ୍ୱାରା କୌଣସି ନାମକୁ ବୁଝାଯାଏ, ତାହାକୁ କ'ଣ ଆମେ ବିଶେଷ୍ୟ ପଦ ବୋଲି କହିବା। ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଏହି ବିଶେଷ୍ୟ ପଦର କେତେ ଗୁଡ଼ିଏ ବାକ୍ୟକୁ ଆମେ ଲକ୍ଷ୍ୟ କରିବା। ପ୍ରଥମ ବାକ୍ୟ, ଦିଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। ତାପରେ 2 ନମ୍ବର ବାକ୍ୟରେ ଅଛି, 19 ଜଣ ଛାତ୍ରକୁ ନେଇ ସତ୍ୟବାଦୀଠାରେ ବିଦ୍ୟାଳୟ ପ୍ରତିଷ୍ଠା ହେଲା। ତାପରେ 3 ନମ୍ବର ବାକ୍ୟରେ ଅଛି, ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ତାପରେ 4 ନମ୍ବର ବାକ୍ୟରେ ଅଛି, ଗୋପବନ୍ଧୁଙ୍କ ଡାକରାରେ ଓଡ଼ିଶାର ସବୁଆଡ଼ୁ ପିଲାମାନେ ଆସିଥିଲେ। ତାପରେ 5 ନମ୍ବର ବାକ୍ୟରେ ଅଛି, ସେବା, ଦୟା ଓ ପରୋପକାର ମନୁଷ୍ୟ ଜୀବନକୁ ମହାନ କରେ। ଚାଲନ୍ତୁ ବର୍ତ୍ତମାନ ଆମେ ଏହି ବଡ଼ ବଡ଼ ନାଲି ଅକ୍ଷରରେ ଲେଖାଯାଇଥିବା ପଦଗୁଡ଼ିକୁ ସ୍ୱତନ୍ତ୍ର ଭାବେ ଲକ୍ଷ୍ୟ କରିବା ବା ଦେଖିବା। ପ୍ରଥମ ବାକ୍ୟରେ ଅଛି ଦିଲୀପ। ଦିଲୀପ କ'ଣ? ନା, ଦିଲୀପ ଜଣେ ହକି ଖେଳାଳିର ନାଁ। ତାପରେ ଅଛି କ'ଣ? ଓଡ଼ିଶା। ଓଡ଼ିଶା କ'ଣ? ନା, ଓଡ଼ିଶା ଭାରତର ଏକ ରାଜ୍ୟର ନାମ। ତାପରେ 2 ନମ୍ବର ବାକ୍ୟରେ କ'ଣ ଥିଲା? ନା, ଛାତ୍ର। ଛାତ୍ର କ'ଣ? ନା, ଛାତ୍ର ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ବା ବର୍ଗର ମଣିଷ ଜାତିର ନାମ। ତାପରେ ଥିଲା ସତ୍ୟବାଦୀ। ସତ୍ୟବାଦୀ କ'ଣ? ଗୋଟିଏ ସ୍ଥାନର ବା ଜାଗାର ନାମ। ତାପରେ 3 ନମ୍ବର ବାକ୍ୟରେ ଥିଲା ପଥର ଓ ମାଟି। ପଥର ମାଟି କ'ଣ? ଏହା ଗୋଟେ ବସ୍ତୁ ବା ଏକ ବସ୍ତୁର ନାମ। ତାପରେ 4 ନମ୍ବର ବାକ୍ୟରେ ଥିଲା ଗୋପବନ୍ଧୁ। ଗୋପବନ୍ଧୁ କ'ଣ? ନା, ଜଣେ ବ୍ୟକ୍ତିର ନାମ। ତାପରେ ଓଡ଼ିଶା। ଓଡ଼ିଶା କ'ଣ? ନା, ଗୋଟିଏ ରାଜ୍ୟର ନାମ। ତାପରେ ପିଲା। ପିଲା କ'ଣ? ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମାର ମଣିଷ ଜାତିର ନାମ। ତାପରେ 5 ନମ୍ବର ବାକ୍ୟରେ ଥିଲା ସେବା, ଦୟା ଓ ପରୋପକାର। ଏସବୁ କ'ଣ? ଗୋଟିଏ ଗୋଟିଏ ସୁଗୁଣର, ମନୁଷ୍ୟର ସୁଗୁଣର ନାମ। ଚାଲନ୍ତୁ ବର୍ତ୍ତମାନ ଦେଖିବା ବିଶେଷ୍ୟର ପ୍ରକାରଭେଦ ବା ବିଶେଷ୍ୟ କେତେ ପ୍ରକାର। ମୁଖ୍ୟତଃ ବିଶେଷ୍ୟ ହେଉଛି ଆମର ପାଞ୍ଚ ପ୍ରକାରର। ସେଗୁଡ଼ିକ ହେଉଛି ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ତାପରେ 2 ନମ୍ବର ଅଛି ଜାତିବାଚକ ବିଶେଷ୍ୟ, 3 ନମ୍ବର ଅଛି ବସ୍ତୁବାଚକ ବିଶେଷ୍ୟ, ତାପରେ 4 ନମ୍ବରରେ ଅଛି ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, 5 ନମ୍ବରରେ ଅଛି କ୍ରିୟାବାଚକ ବିଶେଷ୍ୟ। ଚାଲନ୍ତୁ ଦେଖିବା ନାମ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ। ନା, ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ନାମବାଚକ ବିଶେଷ୍ୟ କହନ୍ତି। ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହନ୍ତି? ନା, ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ଏଣୁ ନାମବାଚକ ବିଶେଷ୍ୟର ଅନ୍ୟ ନାମ ସଂଜ୍ଞାବାଚକ ବିଶେଷ୍ୟ। ଏହି ଶ୍ରେଣୀରେ ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ନଦୀ, ଦେଶ, ପ୍ରଦେଶର ନାମକୁ ବୁଝାଇଥାଏ। ତାହେଲେ ଆମେ କ'ଣ ବୁଝିଲେ? ନା, ଯେଉଁ ପଦ ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରିଥିବ, ସେହି ପଦକୁ ଆମେ ନାମ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିବା। ଚାଲନ୍ତୁ ଏବେ ନାମ ବା ସଂଜ୍ଞାବାଚକ ବିଶେଷ୍ୟର କେତେ ଗୁଡ଼ିଏ ଉଦାହରଣକୁ ଦେଖିବା। ପ୍ରଥମ ଉଦାହରଣ, ଶଶୀ ପରି ରାଜେଶ ବି ଭଲ ପଢ଼େ ଓ ଖେଳେ। ତାପରେ 2 ନମ୍ବର ବାକ୍ୟରେ ଅଛି, ତୁଳସୀ, ବେଲ ଓ ସାହାଡ଼ା ଗଛକୁ ଆମେ ପୂଜା କରିଥାଉ। ତାପରେ 3 ନମ୍ବର ବାକ୍ୟରେ ଅଛି, ରାମାୟଣ, ମହାଭାରତ ଓ ଭାଗବତ ଆମ ଭାଷାର ମହାନ ଗ୍ରନ୍ଥ। ତାପରେ ବର୍ତ୍ତମାନ ଯେଉଁ ବାକ୍ୟ ଗୁଡ଼ିକୁ ଆମେ ଦେଖିଲେ, ଏହି ବାକ୍ୟ ଗୁଡ଼ିକର ଯେଉଁ ନାଲି ଅକ୍ଷରରେ ଲେଖାଯାଇଥିବା ଶବ୍ଦ ବା ପଦ ଗୁଡ଼ିକୁ ଦେଖିବା। ପ୍ରଥମ କ ବାକ୍ୟରେ ଥିଲା ଶଶୀ ଓ ରାଜେଶ। ଏ ଶଶୀ ଏବଂ ରାଜେଶ କ'ଣ? ନା, 2 ଜଣ ନିର୍ଦ୍ଦିଷ୍ଟ ଛାତ୍ରଙ୍କର ନାମ। ତାପରେ ଖ ବାକ୍ୟରେ ଦେଖିବା, ଆମ ଚାରିପାଖରେ ରହିଥିବା ନାନା ପ୍ରକାର ଗଛ ମଧ୍ୟରୁ ପୂଜାଯୋଗ୍ୟ ତିନୋଟି ସ୍ୱତନ୍ତ୍ର ଓ ନିର୍ଦ୍ଦିଷ୍ଟ ଗଛର ନାମ ହେଉଛି ତୁଳସୀ, ବେଲ ଓ ସାହାଡ଼ା। ଏ ନାମ କହିଲେ ଆମେ ଅନ୍ୟ କୌଣସି ପ୍ରକାର ଗଛକୁ ବୁଝିବା ନାହିଁ। ଅର୍ଥାତ୍ କ'ଣ ବୁଝିଲା ନା ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଯେଉଁ ନାମକୁ ବୁଝାଏ ତାହା ହେଉଛି ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ତାପରେ ଗ ବାକ୍ୟରେ ଅଛି ରାମାୟଣ, ମହାଭାରତ ଓ ଭାଗବତ ତିନୋଟି ନିର୍ଦ୍ଦିଷ୍ଟ ଗ୍ରନ୍ଥର ନାମ। ଗ୍ରନ୍ଥ କହିଲେ ଆମେ ନାନା ପ୍ରକାର ଗ୍ରନ୍ଥ ବୁଝିବା, ମାତ୍ର ଏଠି କ'ଣ ହେଇଛି ନା ନିର୍ଦ୍ଦିଷ୍ଟ ନାଁ କହିଦେଇଛି। ରାମାୟଣ, ମହାଭାରତ ଓ ଭାଗବତ ନିର୍ଦ୍ଦିଷ୍ଟ ନାଁ କହିଥିବାରୁ ଏହା କ'ଣ ହେଉଛି ନା ଏହା ହେଇଛି ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ତାପରେ ଦେଖିବା ଆମେ ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ ସେହି ପଦକୁ ଆମେ କ'ଣ କହିବା ନା ଜାତିବାଚକ ବିଶେଷ୍ୟ ବୋଲି କୁହାଯିବ ବା କହିବା। ନା କ'ଣ ହେଇଛି ତାହେଲେ ଆମେ କ'ଣ ବୁଝିଲେ ନା ଯେଉଁ ବିଶେଷ୍ୟ ପଦରୁ ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝା ପଡ଼ିବ ତାହାକୁ ହିଁ ଆମେ କ'ଣ କହିବା ନା ଜାତିବାଚକ ବିଶେଷ୍ୟ ବୋଲି କହିବା। ତାପରେ ଏଇ ଜାତିବାଚକ ବିଶେଷ୍ୟର କେତୋଟି ଉଦାହରଣ ଆମେ ଦେଖିବା। ପ୍ରଥମ ଉଦାହରଣ ହେଉଛି ଉତ୍ତମ ଶିକ୍ଷକ ହିଁ ଛାତ୍ରଛାତ୍ରୀମାନଙ୍କ ଚରିତ୍ର ଗଢ଼ନ୍ତି। ତାପରେ 2 ନମ୍ବର ଉଦାହରଣରେ ଅଛି ଅରଣ୍ୟ କମିଯିବାରୁ ବାଘ, ଭାଲୁ ଓ ହାତୀଙ୍କ ସଂଖ୍ୟା କମିଗଲାଣି। ତାପରେ 3 ନମ୍ବର ବାକ୍ୟରେ ଅଛି ସହରରେ ମଣିଷଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଚାଲନ୍ତୁ ବର୍ତ୍ତମାନ ଏଇ ଉଦାହରଣ ତିନିଟିକୁ ଦେଖିବା। ନା କ ବାକ୍ୟରେ ଥିଲା କ'ଣ ଶିକ୍ଷକ। ଶିକ୍ଷକ କ'ଣ ନା ନିର୍ଦ୍ଦିଷ୍ଟ ବୃତ୍ତିରେ ବା ସେବାରେ ଅନ୍ତର୍ଗତ ମଣିଷ ଜାତିର ନାମକୁ ବୁଝାଉଛି। ଜଣେ ନିର୍ଦ୍ଦିଷ୍ଟ ଶିକ୍ଷକଙ୍କୁ ନ ବୁଝାଇ ଶିକ୍ଷକ ବର୍ଗ ବା ସମୂହଙ୍କୁ ବୁଝାଯାଉଛି। ସେହିପରି ଛାତ୍ରଛାତ୍ରୀ ନିର୍ଦ୍ଦିଷ୍ଟ ପ୍ରକାରର ମଣିଷ ଜାତିର ନାମକୁ ବୁଝାଉଛି। ତାପରେ ଖ ବାକ୍ୟରେ ଥିଲା ଅରଣ୍ୟ। ଅରଣ୍ୟ କ'ଣ ନା କୌଣସି ଏକ ନିର୍ଦ୍ଦିଷ୍ଟ ଅରଣ୍ୟକୁ ନ ବୁଝାଇ ଅରଣ୍ୟ ସମୂହ ବା ସବୁ ପ୍ରକାର ଅରଣ୍ୟ ଜାତିକୁ ବୁଝାଉଛି। ବାଘ, ଭାଲୁ, ହାତୀ ଏକ ନିର୍ଦ୍ଦିଷ୍ଟ ଜାତିର ପଶୁର ନାମକୁ ବୁଝାଉଛି। ତାପରେ ଗ ବାକ୍ୟରେ ଥିଲା ସହର। ସହର କହିଲେ ଆମେ କ'ଣ ବୁଝିବା ନା କଟକ, ଭୁବନେଶ୍ୱର, ଚେନ୍ନାଇ, ମୁମ୍ବାଇ ପରି କୌଣସି ନିର୍ଦ୍ଦିଷ୍ଟ ସହରର ନାମକୁ ଏଇଠି ବୁଝାଉନାହିଁ। ଏଠି କ'ଣ ହେଇଛି ନା ଏଠି ସହର ଗୋଟିଏ ପ୍ରକାର ଜାତିର ନାମ ରୂପେ ବ୍ୟବହାର ହୋଇଛି। ସେହିପରି ମଣିଷ। ମଣିଷ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ପ୍ରଜାତିର ନାମକୁ ସୂଚିତ କରୁଛି। ମଣିଷ କହିଲେ ମଣିଷ ଜାତିର ଯେକୌଣସି ମଣିଷକୁ ବୁଝାଇବ। ଯେପରି ଛୋଟ ପିଲା ହେଉ, ଛୋଟ ପିଲା ମଧ୍ୟ କ'ଣ ମଣିଷ ଜାତି ମଧ୍ୟରେ ଯିବ। ତାପରେ ବଡ଼ ଲୋକ ହେଲେ ମଧ୍ୟ କ'ଣ ସେଇ ମଣିଷ ଜାତି ମଧ୍ୟରେ ଯିବ। ହେଲେ ମଣିଷଟା କ'ଣ ହେଲା ନା ମଣିଷଟା ହେଲା ଗୋଟିଏ ପ୍ରଜାତିର ନାମ ବା ଜାତି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ବା କ'ଣ ବୁଝିଲେ? ଜାତିବାଚକ ବିଶେଷ୍ୟ ସମୂହ, ଶ୍ରେଣୀ, ବର୍ଗ, ଗୋଷ୍ଠୀ ବା ଜାତିର ନାମକୁ ବୁଝାଇଥାଏ। ମାତ୍ର ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ସେହି ସମଜାତିର ଏକ ନିର୍ଦ୍ଦିଷ୍ଟ ଅଂଶ ବା ଗୋଟିକର ନାମକୁ କେବଳ ବୁଝାଇଥାଏ। ଅର୍ଥାତ୍ ଜାତିବାଚକ କହିଲେ କ'ଣ ସମୂହ, ଗୋଷ୍ଠୀ ବା ସମୂହ ଜାତିର ନାମକୁ ବୁଝାଇଥାଏ। ମାତ୍ର ନାମବାଚକ କହିଲେ କ'ଣ ବୁଝିବା ନା ନାମବାଚକ କହିଲେ ନିର୍ଦ୍ଦିଷ୍ଟ ନାମକୁ ହିଁ ବୁଝିବା। ଚାଲନ୍ତୁ ବର୍ତ୍ତମାନ ଦେଖିବା ଏଇ ଜାତିବାଚକ ବିଶେଷ୍ୟ ଏବଂ ନାମବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ବା ଭିନ୍ନତା। ପ୍ରଥମେ ଅଛି ଜାତିବାଚକ ବିଶେଷ୍ୟ କହିଲେ ଆମେ ବହିକୁ ବୁଝିବା। ବହିକୁ ବୁଝିଲେ ଆମେ କ'ଣ ସମୂହ ବହି, ବହି ଜାତିକୁ ଆମେ ବୁଝିବା। ଅର୍ଥାତ୍ ବହି ନିର୍ଦ୍ଦିଷ୍ଟ ଗୋଟିଏ ବହିକୁ କୁହାହେଇନି ବା ବହିର ନାଁ ଧରିକି ଏଠି କୁହାହେଇନି। ଯେମିତି ଭାଗବତ କହିଲେ କ'ଣ ବୁଝିବା ନା ଗୋଟିଏ ନିର୍ଦ୍ଦିଷ୍ଟ ବହିକୁ ବୁଝିବା। ସେହିପରି କବି, କବି କହିଲେ କ'ଣ ସମୂହ ଜାତିକୁ ବୁଝିବା। ଜଗନ୍ନାଥ ଦାସ, ଜଗନ୍ନାଥ ଦାସ କହିଲେ ଆମେ କ'ଣ ବୁଝିବା ନା ନିର୍ଦ୍ଦିଷ୍ଟ ଗୋଟିଏ ନାମ ବା ସଂଜ୍ଞାବାଚକରେ ବିଶେଷରେ ଯିବ। କାହିଁକିନା ଜଗନ୍ନାଥ ଦାସ କ'ଣ ନିର୍ଦ୍ଦିଷ୍ଟ ନାଁ ଧରିକି ଏଠି କୁହାହେଇଛି। ତାପରେ ସେହିପରି ଅଛି କ'ଣ ମନ୍ଦିର। ମନ୍ଦିର କହିଲେ ଆମେ କ'ଣ ବୁଝିବା ନା ମନ୍ଦିର କହିଲେ ଆମେ କ'ଣ ଜାତିବାଚକ ବିଶେଷରେ ଯିବ ସେଇଟା। କାହିଁକିନା ମନ୍ଦିର କହିଲେ ବିଭିନ୍ନ ପ୍ରକାର ମନ୍ଦିର ଅଛି। ଯଦି କୁହାଯିବ ଶିବ ମନ୍ଦିର, ଶିବ ମନ୍ଦିର କହିଲେ ଆମେ କ'ଣ ବୁଝିବା ନା ସେଇଟା ଯିବ ଆମ ନିର୍ଦ୍ଦିଷ୍ଟ ନାମ ବା ସଂଜ୍ଞାବାଚକ ବିଶେଷରେ। ତାପରେ ଅଛି ତାପରେ ଦେବତା। ଦେବତା କ'ଣ ହେଇଛି ନା ଦେବତା ବୋଲେ କହିଲେ ଆମେ କ'ଣ ବୁଝିବା ନା ସମୂହ ଦେବତାକୁ ବୁଝିବା। ଅର୍ଥାତ୍ ଦେବତା ଜାତିବାଚକ। ଆଉ ଜଗନ୍ନାଥ କହିଲେ କ'ଣ ବୁଝିବା ନା ନିର୍ଦ୍ଦିଷ୍ଟ ନାମକୁ ଏଇଠି ବୁଝାଯାଉଛି, ମାନେ ଏଇଟା ନାମ ବା ସଂଜ୍ଞାବାଚକ ବିଶେଷ। ସେହିପରି ମନୁଷ୍ୟ, ମନୁଷ୍ୟ କ'ଣ ପୁରା ମନୁଷ୍ୟ ସମାଜକୁ ବୁଝାଉଛି, ସେଥିପାଇଁ ଏଇଟା ଜାତିବାଚକ ବିଶେଷ। ଜଣଙ୍କର ନାଁ କହିଲେ ମନେକର ଅମିତ, ଅମିତ କ'ଣ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝାଉଛି, ସେଇଟା କ'ଣ ସେଇଟା ଯିବ ଆମର ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ସେହିପରି ଦେଶ, ଦେଶ କହିଲେ ସମୂହ ବା ଯେତେ ସବୁ ଦେଶ ଅଛି, ସବୁ ଦେଶକୁ ଆମେ ବୁଝିବା। ସେଇଟା ଯିବ କ'ଣ? ଦେଶ ଯିବ ଆମର ଜାତିବାଚକ ବିଶେଷ୍ୟରେ। ସେହିପରି ଭାରତ ହେଲେ, ଭାରତ କ'ଣ ହେବ ଏଠି? ଭାରତ ହେବ ଆମର ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ତାପରେ ଦେଖିବା ଆମେ ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ ଆମେ କାହାକୁ କହିବା ନା, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ। ଯେପରି କାଗଜ, ତୁଳା, କାଠ, ପଥର, ସୁନା, ରୂପା, ଲୁହା ଇତ୍ୟାଦି। ଏସବୁ କ'ଣ ନିର୍ଦ୍ଦିଷ୍ଟ ଗୋଟିଏ ବସ୍ତୁର ନାମକୁ ବୁଝାଉଛି। ସେଥିପାଇଁ ଏଗୁଡ଼ିକ କ'ଣ ନା ବସ୍ତୁବାଚକ ବିଶେଷ୍ୟରେ ଯିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ନା, ବେଳେ ବେଳେ ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ ଜାଣିବାରେ ସନ୍ଦେହ ସୃଷ୍ଟି ହୋଇଥାଏ। ମାତ୍ର ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହା ବସ୍ତୁବାଚକ ବିଶେଷ୍ୟ। ଯଦି ସେହି ନାମରେ ପରିଚିତ ନ ହୁଏ, ତାହା ଜାତିବାଚକ ବିଶେଷ୍ୟ। ଅର୍ଥାତ୍ ଯେକୌଣସି ବସ୍ତୁକୁ ଆମେ କ'ଣ ଖଣ୍ଡ ଖଣ୍ଡ କରି କଲେ ତାହାର ପରିବର୍ତ୍ତନ ହୁଏ ନାହିଁ, ତାହେଲେ ସେଇଟା କ'ଣ ହେଇଯିବ ନା, ସେଇଟା ହେଇଯିବ ବସ୍ତୁବାଚକ ବିଶେଷ୍ୟ। ଆଉ ଯଦି ଖଣ୍ଡ ଖଣ୍ଡ କରିବା ପରେ ତାର ନାମରେ ଯଦି ପରିଚିତ ନ ହୁଏ, ତାହେଲେ ସେଇଟା ହେଇଯିବ ଜାତିବାଚକ ବିଶେଷ୍ୟ। ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ବସ୍ତୁବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟର କେତୋଟି ପାର୍ଥକ୍ୟର ଉଦାହରଣ ଆମେ ବର୍ତ୍ତମାନ ଦେଖିବା। ପ୍ରଥମେ ଅଛି ମାଟି। ମାଟିକୁ ଆମେ କ'ଣ କହିବା ନା, ମାଟି କ'ଣ ଗୋଟେ ବସ୍ତୁର ନାମ। ସେଥିପାଇଁ କ'ଣ ମାଟିଟା କ'ଣ ହେବ ନା ବସ୍ତୁବାଚକ ବିଶେଷ୍ୟ। ସେହିପରି ଯଦି ମୂର୍ତ୍ତି କଥା କହିବା, ମାଟିରେ ତିଆରି ହେଇଛି ମୂର୍ତ୍ତି, ହେଲେ ମୂର୍ତ୍ତିଟା କ'ଣ ହେବ? ମୂର୍ତ୍ତିଟା ଜାତିବାଚକ ବିଶେଷ୍ୟରେ ଯିବ। କାହିଁକିନା କୁହା ହେଇନି ଏଠି ଯେ କି ମୂର୍ତ୍ତି, ଗୋଟେ ନାଁ ଧରିକି ଏଠି କୁହା ହେଇନି। ଯଦି କୁହା ହେଇଥାନ୍ତା କାଳୀ ମୂର୍ତ୍ତି, କାଳୀ ମୂର୍ତ୍ତି ହେଲେ ସେଇଟା କ'ଣ ହେଇଥାନ୍ତା? ସେଇଟା ନାମ ବା ସଂଜ୍ଞାବାଚକ ବିଶେଷ୍ୟରେ ଯାଇଥାନ୍ତା। ସେହିପରି କାଠ। କାଠ କହିଲେ ଆମେ କ'ଣ ବୁଝିବା ନା, ଗୋଟେ ବସ୍ତୁର ନାମ। ସେଥିପାଇଁ କାଠଟା କ'ଣ ଗୋଟିଏ ବସ୍ତୁବାଚକ ବିଶେଷ୍ୟ। ଯଦି ଖଟ କହିବା, ଖଟ ହେଲେ କ'ଣ ହେବ? ଜାତିବାଚକ ବିଶେଷ୍ୟ। କାହିଁକିନା ଏଠି କୁହା ହେଇନି କି ଖଟ। ଯଦି କୁହା ହେଇଥାନ୍ତା ଲୁହା ଖଟ, ହେଲେ ସେଇଟା କ'ଣ ହେଇଥାନ୍ତା? ସେଇଟା ଗୋଟେ ନିର୍ଦ୍ଦିଷ୍ଟ ନାଁକୁ ବୁଝାଇଥାନ୍ତା। ତାପରେ ଦେଖିବା କାଗଜ। କାଗଜଟା କ'ଣ ହେବ ନା, ବସ୍ତୁବାଚକ ବିଶେଷ୍ୟରେ ଯିବ କାଗଜ। ଏବଂ ଯଦି କହିବା ବହି କଥା, ବହି ହେଲେ କ'ଣ ହେବ? ଜାତିବାଚକ ବିଶେଷ୍ୟ। କାହିଁକିନା ଏଠି ଯଦି କୁହା ହେଇଥାନ୍ତା ଭାଗବତ ବହି କି ରାମାୟଣ ବହି, ହେଲେ ସେଇଟା ହେଇଥାନ୍ତା ଆମର ନାମବାଚକ ବିଶେଷ୍ୟରେ। ତାପରେ ଦେଖିବା ଆମେ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି କୁହାଯାଏ। ଅର୍ଥାତ୍ କ'ଣ ବୁଝିଲେ ନା, ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ବୁଝାଇଲେ ତାହା ଆମେ କ'ଣ କହିବା? ତାହାକୁ ଆମେ କହିବା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି କୁହାଯିବ। ଯଥା ସାଧୁତା। ସାଧୁତା କ'ଣ ଗୋଟେ ଗୁଣକୁ ବୁଝାଉଛି। ସରଳତା, ସେହିପରି ସରଳତା ମଧ୍ୟ ଗୋଟେ ଗୁଣକୁ ବୁଝାଉଛି। ନମ୍ରତା, ଉଦାରତା, ବନ୍ଧୁତା, କପଟତା, ଦୟା, କ୍ଷମା, ଗର୍ବ, ଭକ୍ତି, ଅହିଂସା, ଦୁଷ୍ଟାମି, ଠକାମି, ଏସବୁ କ'ଣ ଗୋଟିଏ ଗୋଟିଏ ଆମେ କ'ଣ ଗୁଣ ବା ଅବସ୍ଥାକୁ ବୁଝାଉଛି। ସେଥିପାଇଁ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କହିଲେ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଉଥିବା ପଦକୁ ହିଁ ଆମେ ବୁଝିବା ନା ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି। ତାପରେ ଦେଖିବା ଆମେ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ ଆମେ କାହାକୁ କହିବା ନା, ବାକ୍ୟରେ ବ୍ୟବହୃତ ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯିବ। ତାହେଲେ ଆମେ କ'ଣ ବୁଝିଲେ ନା, ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା, ଅର୍ଥାତ୍ ନିର୍ଦ୍ଦିଷ୍ଟ କାମକୁ ବୁଝାଉଥିବ, ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ଯଥା ଯିବା। ଯିବାଟା କ'ଣ ଗୋଟେ କାମ। ଆସିବା, ଖେଳିବା, ଖାଇବା, ଲେଖିବା, ହସିବା, କାନ୍ଦିବା ଇତ୍ୟାଦି। ଏସବୁ କ'ଣ ଗୋଟିଏ ଗୋଟିଏ କାମକୁ ବୁଝାଉଛି, ଗୋଟିଏ ଗୋଟିଏ କ'ଣ କ୍ରିୟାକୁ ବୁଝାଉଛି। ସେଥିପାଇଁ ଏଗୁଡ଼ିକ କ'ଣ ହେବ ନା କ୍ରିୟାବାଚକ ବିଶେଷ୍ୟ ହେବ। ତ ଆଜିର ଭିଡ଼ିଓରେ ଓଡ଼ିଆ ବ୍ୟାକରଣର ବିଶେଷ୍ୟର ଏତିକି ଥିଲା। ଆ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ବିଶେଷ୍ୟର ବସ୍ତୁନିଷ୍ଠ ପ୍ରଶ୍ନ ବା ଏମସିକ୍ୟୁ ପ୍ରଶ୍ନ କେତେ ଗୁଡ଼ିଏ ଆମେ ଦେଖିବା। ରହିଲି, thank you.